ଚାହୁଁଛନ୍ତି ତ ମୁସ୍କିଲର ସାମ୍ନା ନିତାନ୍ତ କରିବାକୁ ପଡ଼ିବ। କଥାରେ ଅଛି ନା, କିଛି ନ କଲେ କେବେ ଜୟ ଜୟକାର ହୁଏ ନାହିଁ। ଚେଷ୍ଟା କରିବା ଲୋକର ହାରିବା ହୁଏ ନାହିଁ, କିନ୍ତୁ ସାମର୍ଥ୍ୟ ଦରକାର ପଡ଼ିଥାଏ। ଫ୍ରେଣ୍ଡସ୍, ଆମେ ଜୀବନରେ ବହୁତ କିଛି କରିବାକୁ ଚାହିଁଥାନ୍ତି, କିନ୍ତୁ ସାମର୍ଥ୍ୟ ହରାଇ ଦିଅନ୍ତି ଓ ପଛକୁ ଫେରିଯାଆନ୍ତି। ଆଜି ମୁଁ ଆଣିଛି ଏପରି କିଛି ବାକ୍ୟ, ଯାହା ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷଣରେ ମନେ ରଖନ୍ତୁ। ଜୀବନରେ ଆଗକୁ ବଢ଼ିବା ନିମନ୍ତେ ସବୁବେଳେ ନିଜେ ନିଜର ରାସ୍ତାକୁ ବନାନ୍ତୁ। ଅନ୍ୟର ବନାଯାଇଥିବା ରାସ୍ତାରେ ଆପଣ ଚାଲି ଭଲ ଅବଶ୍ୟ ରହିପାରନ୍ତି, କିନ୍ତୁ ଲକ୍ଷ୍ୟକୁ ପାଇବା ପାଇଁ ରାସ୍ତା ତିଆରି କରିବା ଶିଖନ୍ତୁ। ପରଫ୍ୟୁମରେ କପଡ଼ାକୁ ମହକାଇବା କିଛି ବଡ଼ କଥା ନୁହେଁ। ମଜା ତେବେ ତ ଆସେ, ଯେବେ ଆପଣଙ୍କ ଚରିତ୍ରରୁ ସୁଗନ୍ଧ ଆସିଥାଏ। ଜିତିବା ଲୋକ ହିଁ ନାହିଁ, ପରନ୍ତୁ କେଉଁଠାରେ ହାରିବାକୁ ହେବ, ଏହା ଜାଣିବା ଲୋକ ବି ମହାନ ହୋଇଥାଏ। ଜୀବନରେ ଆଗକୁ ବଢ଼ିବା ନିମନ୍ତେ ପ୍ରଥମେ ନିଜକୁ ନିଜ ନଜରରେ ଉଠାନ୍ତୁ। ଦୁନିଆର ନଜରରେ ତ ନିଜେ ନିଜକୁ ଉଠିଯିବେ। ହୀରାକୁ ଯାଞ୍ଚ କରିବାର ଅଛି ତ ଅନ୍ଧାରର ଅପେକ୍ଷା କରନ୍ତୁ। ସୂର୍ଯ୍ୟ ଆଲୋକରେ ତ କାଚର ଖଣ୍ଡ ବି ଚମକିବାକୁ ଲାଗିଥାନ୍ତି। ବିଶ୍ୱାସ ପଥରକୁ ଭଗବାନ କରି ଗଢ଼ିପାରେ ଏବଂ ଅବିଶ୍ୱାସ ଭଗବାନଙ୍କ ଗଢ଼ା ମଣିଷକୁ ପଥର ହୃଦୟ କରିପାରେ। ଗୋଟିଏ ଦିନ ଆପଣ ନିଜେ ନିଜକୁ ନିତାନ୍ତ ଦୋଷ ଦେବେ କି ଜୀବନ ସାମ୍ନାରେ ଥିଲା ଏବଂ ଆପଣ ଦୁନିଆରେ ଲାଗି ରହିଲେ। ଭଲ ଉଦ୍ଦେଶ୍ୟରେ କରାଯାଇଥିବା ଶ୍ରମ କେବେ ମଧ୍ୟ ବେକାର ଯାଏ ନାହିଁ। ନିଜକୁ ସବୁବେଳେ ନିଜର ହେବାର ସହାନୁଭୂତି ଦିଅନ୍ତୁ, ନଚେତ୍ ସମୟ ଆପଣଙ୍କ ନିଜକୁ ଆପଣଙ୍କ ବିନା ବଞ୍ଚିବା ଶିଖାଇ ଦେବ। ଜୀବନରେ କ'ଣ ହେବ, ଏହା ଚିନ୍ତା କରି ସମୟ ବର୍ବାଦ କରନ୍ତୁ ନାହିଁ। ଯଦି କିଛି ମିଳିଲା ନାହିଁ ତ ଗୋଟିଏ ନୂଆ ଅନୁଭବ ତ ମିଳିବ। ଫିଲ୍ଡରେ ହାରିଥିବା ମନୁଷ୍ୟ ପୁଣି ଥରେ ଜିତିପାରିବ, କିନ୍ତୁ ମନରେ ହାରିଥିବା ମନୁଷ୍ୟ କେବେ ମଧ୍ୟ ଜିତିପାରିବ ନାହିଁ। ଖୁସି ଆପଣଙ୍କ ମନୋଭାବ ଉପରେ ନିର୍ଭର କରିଥାଏ, ଆପଣଙ୍କ ପାଖରେ କ'ଣ ଅଛି ସେଥିରେ ନୁହେଁ। ଅସଫଳତା ନାମକ ରୋଗକୁ ମାରିବା ନିମନ୍ତେ ବିଶ୍ୱାସ ଓ କଠିନ ପରିଶ୍ରମ ସବୁଠାରୁ ଭଲ ଔଷଧ ଅଟେ। ଜୀବନରେ କଠିନ ପରିସ୍ଥିତି ଆସିଲେ ଉଦାସ ହୁଅ ନାହିଁ, କାହିଁକି ନା କଠିନ ରୋଲ ସବୁବେଳେ ଭଲ ଆକ୍ଟରକୁ ହିଁ ଦିଆଯାଇଥାଏ। ସଂଘର୍ଷରେ ମଣିଷ ଏକୁଟିଆ ହୋଇଥାଏ ଏବଂ ସଫଳତାରେ ଦୁନିଆ ତା ସହିତ ହୋଇଥାଏ। ମନେ ରଖନ୍ତୁ, ଯାହାକୁ ଏଇ ଦୁନିଆ ହସିଅଛି, ସେ ହିଁ ଇତିହାସ ଲେଖିଅଛି। ଆପଣଙ୍କ ସମୟ ସୀମିତ ଅଟେ। ଏଥିରେ ଅନ୍ୟ କାହାର ଜୀବନ ବଞ୍ଚିକରି ବ୍ୟର୍ଥ କରନ୍ତୁ ନାହିଁ। ଏହି ଭିଡ଼ିଓରୁ ଆପଣ ବହୁତ କିଛି ଶିଖିଥିବେ, କିନ୍ତୁ ସଫଳ ସେତେବେଳେ ହେବେ, ଯେବେ ଏହି ଶିଖିଥିବା କଥା ଗୁଡ଼ିକୁ ନିଜ ଜୀବନରେ ଲଗାଇବେ। Thank you. Jay Jagannath.